નમસ્કાર. ગુડ ન્યૂઝ ફોર અસ મેટ્રો ટીવી બ્યુરો, એ ચેનલ હું વિશ કરું છું એ ચેનલ બહુ ઉપર ગુજાઓ. પુણ્યતિથી એહી ઉપલક્ષે રામેશ્વરમ ઠારે તાંકર એક વિશાળકાય સ્મારક નિર્માણ પાઇ શિળાન્યાસ કરાયાઇછି. રક્ષા મંત્રાલય એહી સ્મારકર શિળાન્યાસ કરીછી. એહા સહ તાંકર એક વિશાળકાય પ્રતિમૂર્તિ ઉન્મોચિત હોઇછી. ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି. ସେ କହିଛନ୍ତି, ମହାନଦୀରୁ ପାଣି ନେବାର ଆମର ଅଧିକାର ଅଛି. ଆମ ହକ୍ ପାଇଁ ଆମେ ଯେତେବେଳେ ଆବଶ୍ୟକ ଜଳ ନେବୁ, ଆମ ପ୍ରକଳ୍ପକୁ କେହି ରୋକିପାରିବେନି. ରମଣ ସିଂଙ୍କ ଏଭଳି ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ରମଣ ସିଂଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ. ଯଦି ସବୁ ମୁଖ୍ୟମନ୍ତ୍ରୀ ଏପରି କଥା କହିବେ ତାହେଲେ ଆଦେଶ ବିଖଣ୍ଡିତ ହୋଇଯିବ. ଅନ୍ୟପକ୍ଷରେ ମହାନଦୀ ଜଳକୁ ନେଇ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ ହେବ ନାହିଁ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି. ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ. ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଲିକା ପ୍ରକାଶ ପାଇଛି. ଏଥିରେ ଇନ୍ଷ୍ଟାଣ୍ଟ ଓ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟ ଆଡମିସନ କରିବାରେ ସୁଯୋଗ ପାଇଛନ୍ତି. ଆଡମିସନ ପ୍ରକ୍ରିୟା ଆସନ୍ତା 28-30 ତାରିଖ ପର୍ଯ୍ୟନ୍ତ ଚାଲିବ. ପଚିଶ% ଦରମା ବୃଦ୍ଧିକୁ ବ୍ଲକବ୍ୟାଙ୍କ ଶିକ୍ଷକଙ୍କ ପ୍ରତ୍ୟାଖ୍ୟାନ. ଶିକ୍ଷକ ଓ କର୍ମଚାରୀମାନେ ମାସିକ ଯେତିକି ଦରମା ପାଉଛନ୍ତି ସେଥିରେ 25% ବୃଦ୍ଧି କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଘୋଷଣା କରିଛନ୍ତି. ସେମାନଙ୍କ ମୂଳ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛି ସଂଘ. ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁଙ୍କ ସମ୍ପର୍କରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁଦାମ ମରାଣ୍ଡି ଚିଠି ଲେଖିଛନ୍ତି. ଯୌନାଙ୍କ ପ୍ରତି ହୋଇଥିବା ଅନ୍ୟାୟର ତୁରନ୍ତ ସମାଧାନ କରାଯାଉ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି. ଯୌନାଙ୍କୁ ରିଓ ଅଲମ୍ପିକରେ ସୁଯୋଗ ଦିଆଯାଉ ବୋଲି ସୁଦାମ ମରାଣ୍ଡି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ କହିଛନ୍ତି. ଟ୍ରେନିଂ ଦେବା ନାଁରେ 88 lakh ଠକେଇ କରିଥିବା ଅଭିଯୋଗରେ ଜୟଦୀପ ନାୟକଙ୍କୁ ଏବେ ଭିଜିଲାନ୍ସ 3-ଦିନିଆ ରିମାଣ୍ଡରେ ନେବେ. ଭିଜିଲାନ୍ସ ପକ୍ଷରୁ 4-ଦିନିଆ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛି. ଜାତୀୟ ରାଜଧାନୀରେ ଅଟୋ ଓ ଟ୍ୟାକ୍ସି ଧର୍ମଘଟ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି. ଏଜେଣ୍ଟ ଆକ୍ସନ କମିଟି ଅଟୋ ଟ୍ୟାକ୍ସି ୟୁନିୟନ ଆପ୍ ଆଧାରିତ କ୍ୟାବ୍ ସର୍ଭିସ ବିରୋଧରେ ରାଜଧାନୀ ଦିଲ୍ଲୀରେ ହଡତାଳ ଡାକରା ଦେଇଛି. ଜାମ୍ମୁ ଓ କାଶ୍ମୀରର ନୋଗାମ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି. କେବଳ ସେତିକି ନୁହେଁ, ସୁରକ୍ଷାକର୍ମୀମାନେ ଆଉ ଜଣେ ଆତଙ୍କବାଦୀକୁ ଜୀବନ୍ତ ଧରିବାରେ ସଫଳ ହୋଇଛନ୍ତି. ଗତ 2 ଦିନ ଧରି ସାରା ରାଜ୍ୟରେ ଲାଗି ରହିଛି ସାମାନ୍ୟରୁ ପ୍ରବଳ ବର୍ଷା. ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଲାଣି. ଏ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଅଗଷ୍ଟ 2 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି. ଏହାର ପ୍ରଭାବରେ ଆଗାମୀ 4 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହୋଇପାରେ. ପ୍ରମୁଖ ମାନବାଧିକାରୀ କର୍ମୀ ଇରମ ଶର୍ମିଲା ଦୀର୍ଘ 16 ପରେ ତାଙ୍କର ଅନଶନ ଭାଙ୍ଗିବାକୁ ଯାଉଛନ୍ତି. ଆଇରନ୍ ଲେଡି ଭାବେ ପରିଚିତ ଶର୍ମିଲା 9 ତାଙ୍କର ଅନଶନ ଭାଙ୍ଗିବା ନେଇ ଘୋଷଣା କରିଛନ୍ତି. ଅନଶନ ଭାଙ୍ଗିବା ପରେ ସେ ଆଗାମୀ ମଣିପୁର ବିଧାନସଭା ନିର୍ବାଚନ ଲଢ଼ିବେ. ଆମେରିକା ରାଷ୍ଟ୍ରପତି ନିର୍ବାଚନ ହିଲାରି କ୍ଲିଣ୍ଟନ ରଚିଲେ ଇତିହାସ. ସେ ହେଲେ ରାଷ୍ଟ୍ରପତି ପଦ ପାଇଁ ପ୍ରଥମ ମହିଳା ଆଶାୟୀ ପ୍ରାର୍ଥୀ. ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ହିଲାରି କ୍ଲିଣ୍ଟନ ଡେମୋକ୍ରାଟିକ୍ ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିଛନ୍ତି. ସେ ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢୁଥିବା ଏକ ବଡ଼ ପାର୍ଟିର ନେତୃତ୍ୱ ନେବାରେ ପ୍ରଥମ ମହିଳା ଭାବେ ବିବେଚିତ ହୋଇଛନ୍ତି. କୋହଲିଙ୍କୁ ରିଚାର୍ଡସଙ୍କର ସ୍ୱତନ୍ତ୍ର ଉପହାର. କାରବୀୟ ମାଟିରେ ଘରୋଇ ଦଳ ବିପକ୍ଷରେ ଟେଷ୍ଟ 200 ଜମାଇଥିବା ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟିଂ କିମ୍ବଦନ୍ତୀ ଭିଭିଆନ୍ ରିଚାର୍ଡସ୍.
ପୁଣି କୋହଲିଙ୍କୁ ପ୍ରଶଂସା କରିବାରେ ବାପାଙ୍କ ସହ ସାମିଲ ହୋଇଛନ୍ତି ରିଚାର୍ଡସଙ୍କ ପୁଅ ମାଲି ରିଚାର୍ଡସ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.